ୱାଓ, ଆପଣ ଦେଖିପାରୁଥିବେ ଆମର ପାସ୍ତା କେତେ ଜୁସି ଆଉ କେତେ କ୍ରିମି ଦେଖାଯାଉଛି। ଆପଣ ଥରେ ଏହାକୁ ଘରେ ନିଶ୍ଚିତ ବନାନ୍ତୁ ଏବଂ ଖାଆନ୍ତୁ। ନମସ୍କାର, ମୁଁ ଅଞ୍ଜଲି, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ଅଞ୍ଜଲିସ୍ କିଚେନ ଡାଇରୀକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଏକ ମର୍ଣ୍ଣିଂ ବ୍ରେକଫାଷ୍ଟ ରେସିପି, ଯାହାର ନାଁ ହେଉଛି ଚାଇନିଜ୍ ମ୍ୟାକାରୋନି ରେସିପି। ଯଦି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲିବେନି। ଆମ ରେସିପି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ତ ଚାଲନ୍ତୁ କ୍ୱିକ୍ଲି ଏ ରେସିପିଟିକୁ ଷ୍ଟାର୍ଟ କରିନେବା। ମ୍ୟାକାରୋନି ପାସ୍ତା ବନାଇବା ପାଇଁ ମୁଁ ଗୋଟେ ବଡ଼ ପିଆଜକୁ ଏମିତି କାଟିକି ରଖିଛି, ଗୋଟେ ବଡ଼ ଟମାଟରକୁ ମଧ୍ୟ ମୁଁ ଏମିତି ଛୋଟ କରି କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ମଧ୍ୟ ମୁଁ ସେଇ ସେମିତି ଚୁନା କରି କାଟି ରଖିଛି, ଦୁଇଟି କଞ୍ଚା ଲଙ୍କାକୁ ଏମିତି ଫାଇନ୍ଲି ଚପ୍ କରି ନେଇଛି, ସାତ ଆଠଟି ରସୁଣ କୁଳାକୁ ଏମିତି ଫାଇନ୍ଲି ଚପ୍ କରିନେଇଛି, ଆଉ ଫାଳେ ଗାଜରକୁ ମଧ୍ୟ ଏମିତି ଚୁନା କରି କାଟିକି ରଖିଛି। ମୁଁ ଗୋଟେ କପ୍ ମ୍ୟାକାରୋନି ପାସ୍ତା ୟୁଜ୍ କରିଛି, ଆଉ ଏଇଟା ମୁଁ ମେଜରିଂ କପ୍ରେ ମାପିକି ନେଇଛି। ଆଉ ମୁଁ ଏ ବାମ୍ବିନୋର ସୁଜିର ପାସ୍ତା ୟୁଜ୍ କରୁଛି, ଲୁଣ ସ୍ୱାଦ ଅନୁସାରେ, ଚିନି ଗୋଟେ ଛୋଟ ଚାମଚ, ଗୋଲମରିଚ ପାଉଡ଼ର ଗୋଟେ ଛୋଟ ଚାମଚ, ଲଙ୍କା ପାଉଡ଼ର ଗୋଟେ ଛୋଟ ଚାମଚ, କର୍ଣ୍ଣଫ୍ଲୋର ଗୋଟେ ଛୋଟ ଚାମଚ, ରିଫାଇନ୍ ତେଲ ନେଇଛି ତିନି ବଡ଼ ଚାମଚ, ଟମାଟୋ କେଚପ୍ ଗୋଟେ ବଡ଼ ଚାମଚ, ଭିନେଗର ଗୋଟେ ଛୋଟ ଚାମଚ, ସୋୟା ସସ୍ ଗୋଟେ ଛୋଟ ଚାମଚ, ଚିଲି ସସ୍ ଗୋଟେ ବଡ଼ ଚାମଚ। ଏବେ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇକୁ ବସେଇଛି, ଆଉ କଢ଼େଇକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ଏଇ କଢ଼େଇ ଟିକେ ଗରମ ହେଲା ପରେ ଏବେ ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେଉଛି। ଆଉ ପାଣିରେ ଆପଣ ଏବେ ଦେଖିପାରୁଥିବେ ଆମର ଟିକେ ଟିକେ ବବଲ୍ସ ଆସିଲାଣି, ଆଉ ଆକୁ ଟିକେ ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ପାଣି ଆମର ଫୁଟିବା ଷ୍ଟାର୍ଟ ହୋଇଗଲାଣି, ଏବେ ଏଥିରେ ମୁଁ ତେଲ ଦେଇଦେଉଛି। ତେଲ ଦେବା ଦ୍ୱାରା ଆମର ମ୍ୟାକାରୋନି ବଢ଼ିଆ ନନ୍ଷ୍ଟିକ୍ ହୋଇଥାଏ। ଏବେ ମୁଁ ଏଇ ମ୍ୟାକାରୋନିକୁ ଦେଇଦେଉଛି, ଆଉ ଆକୁ ଏଇ ଛଣା ସାହାଯ୍ୟରେ ଏମିତି ଭଲସେ ମିକ୍ସ କରିଦେଉଛି, ତାକି ତେଲ ବଢ଼ିଆସେ କୋଟ୍ ହୋଇଯିବ ମ୍ୟାକାରୋନିରେ। ତ ଏବେ ଆକୁ ଟିକେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ 5 ମିନିଟ୍ ପରେ ମୁଁ ଦେଖୁଛି ଆମର ମ୍ୟାକାରୋନି ବଢ଼ିଆସେ ଫୁଟୁଛି, ଆଉ ଅଲମୋଷ୍ଟ ସଫ୍ଟ ହୋଇଆସିଲାଣି। ଆକୁ ଆଉ 5 ମିନିଟ୍ ପରେ ଆମେ ବାହାରକୁ କାଢ଼ିବା। ତ ଏବେ ମୁଁ 5 ମିନିଟ୍ ପରେ ଚେକ୍ କରୁଛି, ଦେଖନ୍ତୁ ଆମର ମ୍ୟାକାରୋନି ପୁରା ପରଫେକ୍ଟଲି କୁକ୍ଡ ହୋଇଗଲାଣି, ଏବେ ଆକୁ ବାହାରକୁ କାଢ଼ିନେବା। ଏବେ ମୁଁ ଗୋଟେ ଷ୍ଟ୍ରେନର୍ ରଖିଛି ସିଙ୍କରେ, ଆଉ ପାଣି ଟ୍ୟାପ୍ ଖୋଲିଦେଇଛି। ଏ ମ୍ୟାକାରୋନିକୁ ଆମେ ଭଲସେ ପାଣିରେ ଧୋଇଦେବା, ତାଦ୍ୱାରା ଆମର ସବୁ ମ୍ୟାକାରୋନିରେ ଯେଉଁ ଏକ୍ସଟ୍ରା ଷ୍ଟ୍ରାଚ୍ ଥାଏ ନା, ସେ ଏକ୍ସଟ୍ରା ଷ୍ଟ୍ରାଚ୍ ବାହାରିଯିବ, ତାଦ୍ୱାରା ଆମର ପାସ୍ତା ପୁରା ବଢ଼ିଆ ନନ୍ଷ୍ଟିକ୍ ବନିବ। ତ ଦେଖନ୍ତୁ ଇଏ ପୁରା ଧୋଇକି ରେଡ଼ି ହୋଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ଦେଇଛି, ଆଉ ପ୍ୟାନ୍ରେ 2 ବଡ଼ ଚାମଚ ତେଲ ଦେଇଛି। ଆଉ ତେଲ ଆମର ଇଏ ହାଲକା ଗରମ ହୋଇଗଲା ପରେ ଏବେ ଆମେ ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କା ଆଉ ପିଆଜ ତାକୁ ଦେଇଦେବା, ଆଉ ତାକୁ ହାଲକା ଭାଜିନେବା, ଯେପର୍ଯ୍ୟନ୍ତ ପିଆଜ ଟିକେ ବ୍ରାଉନ୍ କଲର୍ ନ ହୋଇଯାଉଛି ସେପର୍ଯ୍ୟନ୍ତ ଭାଜିବା। ତ ପିଆଜ ଏବେ ହାଲକା କଲର୍ ଚେଞ୍ଜ ହେଲା ପରେ ଏବେ ଏଥିରେ ମୁଁ ଯେଉଁ କାଟିକି ରଖିଥିଲି ରସୁଣ ତାକୁ ଦେଇଦେବା। ରସୁଣ ଚାଇନିଜ୍ ଆଇଟମ୍ରେ ପୁରା ମେନ୍ ଇନ୍ଗ୍ରିଡ଼ିଏଣ୍ଟ ହୋଇଥାଏ, କାରଣ ରସୁଣ ବିନା ତ ଚାଇନିଜ୍ ଆଇଟମ୍ ବନି ହୋଇପାରିବନି, କାରଣ ତା'ର ଯେଉଁ ସ୍ୱାଦ ଆଉ ଯେଉଁ ଫ୍ଲେଭର ଆସିଥାଏ ନା, ବହୁତ ହିଁ ବଢ଼ିଆ ଲାଗିଥାଏ। ଏବେ ଆକୁ ମୁଁ ଟିକେ ମିକ୍ସ କରିଦେଉଛି। ଇଏ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି ଆମ ପିଆଜର। ଏବେ ଆମେ ପକାଇଦେବା ଏଇ କାଟିକି ରଖିଥିବା ଟମାଟର। ଆଉ ଆପଣ ତ ଜାଣିଛନ୍ତି ଟମାଟର ପକାଇ ସାରିଲା ପରେ ମୁଁ ଇମିଡ଼ିଏଟ୍ଲି ଲୁଣ ପକାଏ, ତାଦ୍ୱାରା ଆମର ଟମାଟର ବଢ଼ିଆସେ ସଫ୍ଟ ଆଉ ବଢ଼ିଆସେ କୁକ୍ଡ ହୋଇଯାଏ। ଏବେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଏଇ କ୍ୟାପ୍ସିକମ୍ ଆଉ ଏଇ ଗାଜରକୁ ଦେଇଦେବା। ମୁଁ କ୍ୟାପ୍ସିକମ୍ ଗାଜର ଟମାଟୋ ପିଆଜରେ ହିଁ ବନାଉଛି, ଯଦି ଆପଣଙ୍କ ପାଖରେ କିଛି ଅଲଗା ଭେଜିଟେବୁଲ୍ ଅଛି ଯେମିତିକି ୟେଲୋ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍ ୟା ସୁଇଟ୍ କର୍ନ, କିଛି ବି ଆପଣଙ୍କ ମନପସନ୍ଦର ପରିବା ଆପଣ ଆଡ଼୍ କରିପାରିବେ। ଏବେ ମୁଁ ଆଉ ଟିକେ ଲୁଣ ଦେଉଛି, ଏବେ ଗୋଲମରିଚ ପାଉଡ଼ର ପକାଇ ଦେଉଛି, ଲଙ୍କା ପାଉଡ଼ର ପକାଉଛି। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି ତାଙ୍କ ପାଇଁ ବନାଉଛନ୍ତି ଆପଣ ଲଙ୍କା ପାଉଡ଼ର ସ୍କିପ୍ କରିପାରିବେ। ଏବେ ମୁଁ ଏଥିରେ ଚିନି ଆଡ଼୍ କଲି, କାରଣ ଆମେ ଯେଉଁ ସୋୟା ସସ୍, ଭିନେଗାର ଏସବୁ ଦେବା, ତା'ର ଚିନି ପକାଇବା ଦ୍ୱାରା ଗୋଟେ ବାଲାନ୍ସ ଫ୍ଲେଭର ହୋଇଯାଇଥାଏ, ନା ବେଶୀ ଖଟା ନା ବେଶୀ ମିଠା, ଏଇଟା ଗୋଟେ ଫ୍ଲେଭରକୁ ବଢ଼ିଆ ଏନହାନ୍ସ କରିଦେଇଥାଏ। ତ ଏସବୁକୁ ଏବେ ବଢ଼ିଆ ସେ ମିକ୍ସ କରିଦେବା।
ଆମକୁ ଆକୁ ଓଭର କୁକ୍ କରିବାର ନାହିଁ, କାରଣ ଆମକୁ କ୍ରାଞ୍ଚିନେସ୍ ଯେମିତି ରହିବ ସେମିତି ହିଁ କୁକ୍ କରିବାର ଅଛି। ତ ଆପଣ ଏବେ ଦେଖିପାରୁଥିବେ ଆମର କେତେ ବଢ଼ିଆ ସେ ଇଏ ଭେଜିଟ୍ସ ଦେଖାହେଉଛି। ଏବେ ମୁଁ ଛୋଟ ଚାମଚ ଭିନେଗାର ଦେଉଛି, ୟାଦ୍ୱାରା ଆମର ଭେଜିଟେବଲ୍ ବଢ଼ିଆ ସେ ସଫ୍ଟ ହୋଇଯିବ, ଆମକୁ କ୍ରାଞ୍ଚିନେସ୍ ବି ରହିବ ଆଉ ବଢ଼ିଆ ସେ ହାଲକା ସଫ୍ଟ ମଧ୍ୟ ହୋଇଯିବ। ଏବେ ମୁଁ ସୋୟା ସସ୍ ଦେଉଛି ଗୋଟେ ଛୋଟ ଚାମଚ। ସୋୟା ସସ୍ ଆପଣ ବେଶୀ ପକେଇବେନି, ଗୋଟେ ଛୋଟ ଚାମଚ ହିଁ ୟୁଜ୍ କରିବେ। ଯଦି ତାଠୁ ଆପଣ ଅଧିକ ଦେଉଛନ୍ତି ଆମର ପାସ୍ତା ଖଟା ହୋଇଯାଇପାରେ। ତ ଆକୁ ଏବେ ବଢ଼ିଆ ସେ ମିକ୍ସ କରିଦେବା। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଚିଲି ସସ୍ ଦେଇଦେଉଛି, ଟମାଟୋ କେଚପ୍ ଗୋଟେ ବଡ଼ ଚାମଚ ଦେଉଛି। ଯଦି ଆପଣଙ୍କୁ ରେଡ଼୍ ଚିଲି ସସ୍ ପସନ୍ଦ ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଏ ସବୁକୁ ବଢ଼ିଆ ସେ ମିକ୍ସ କରିଦେବା। ଆଉ ଏବେ ଯେଉଁ କର୍ଣ୍ଣଫ୍ଲୋର ରଖିଥିଲେ ଗୋଟେ ଚାମଚ, ତା ଦେହରେ ମୁଁ 2 ଟେବୁଲ୍ ଚାମଚ ପାଣି ଦେଇକି ତା'ର ଗୋଟେ ସ୍ଲରି ପ୍ରିପେୟାର କରିଥିଲି, ଆଉ ତାକୁ ଏବେ ଟିକେ ଟିକେ କରିକି ଦେଇଦେଉଛି। ଆଉ ଇଏ ଆମର ବଢ଼ିଆ ଗୋଟେ ସସ୍ ପ୍ରିପେୟାର ହୋଇଗଲା, ଏହାଦ୍ୱାରା ଆମର ପାସ୍ତା ବଢ଼ିଆ ସସି ଆଉ ଜୁସି ବନିବ। ତ ଏବେ ଆମେ ପାସ୍ତାକୁ ଦେଇଦେବା, ଆଉ ହାଲକା ହାତରେ ବଢ଼ିଆ ସେ ମିକ୍ସ କରିଦେବା। ବେଶୀ ଜୋରରେ ଆପଣ ମିକ୍ସ କରିବା ଦ୍ୱାରା କ'ଣ ହେଇଥାଏ ନା, ଆମର ପାସ୍ତା ଭାଙ୍ଗି ଯାଇପାରେ। ତ ଆପଣ ହାଲକା ହାତରେ ଏଇ ସ୍ପାଚୁଲା ସାହାଯ୍ୟରେ ମିକ୍ସ କରିନେବେ, ଯେମିତି ଟସ୍ କରନ୍ତି ସେମିତି କରିକି ମଧ୍ୟ ଆପଣ ମିକ୍ସ କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର, କେତେ କ୍ରିମି ଦିଶୁଛି ଆମର ପାସ୍ତା। ତ ଇଏ ବଢ଼ିଆ ସେ ଆମର ରେଡ଼ି ହୋଇଯାଇଛି, ପୁରା ଗରମା ଗରମ ମ୍ୟାକ୍ରୋନି ପାସ୍ତା। ମୁଁ ଆଉ ଟିକେ ସସ୍ ଆଡ଼୍ କରୁଛି, ମୋତେ ଟିକେ ସସ୍ କମ୍ ଲାଗୁଛି, ତ ମୁଁ ଆଉ ଟିକେ ସସ୍ ଆଡ଼୍ କରିଦେଲି, ଆକୁ ମିକ୍ସ କରିଦେଲି। ଏବେ ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇକି ଆକୁ ମୁଁ ମିକ୍ସ କରିଦେଉଛି। ତ ଏବେ ଗ୍ୟାସ୍ର ଫ୍ଲେମ୍ କରୁଛି ମୁଁ ଅଫ୍। ତ ଦେଖନ୍ତୁ କେତେ ଗରମା ଗରମ ଆମର ମ୍ୟାକ୍ରୋନି ପାସ୍ତା ରେଡ଼ି ଅଛି। ଆପଣ ଆକୁ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ବାଏ, ଥ୍ୟାଙ୍କ ୟୁ। ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ଶେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ରେସିପି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ।